ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ନିଶ୍ଚୟ ଭାବୁଥିବେ କି ପୁରୀ ବୋଧେ କୁଆଡ଼େ ଯିବ, ସେଥିପାଇଁ ରେଡ଼ି ହେଇକି ବସିଛି। କିନ୍ତୁ ନା, ଏଇଟା ପୁରୀ ମାର ପ୍ରଥମାଷ୍ଟମୀ ଦିନ ଭିଡ଼ିଓ। ସେଇଟା ସେ ନୂଆ ପିନ୍ଧିଥିଲା ସେଦିନ। ଆଉ ମୁଁ ଭିଡ଼ିଓ ପକାଇବି ବୋଲି ପକାଇ ନଥିଲି। ଆଉ ମୋତେ ବହୁତ ଥଣ୍ଡା ହେଇଛି, ଭଏସ୍ଟା ବି ତ ଭଲ ଲାଗୁଥିବ, ସେଥିପାଇଁ ପକାଉନଥିଲି। ଆଉ ମୁଁ ଭାବିଲି ଯେ ବହୁତ ପୁରୁଣା ହେଇଗଲାଣି, ଭିଡ଼ିଓଟି ପକାଇଦେବି। ଦେଖନ୍ତୁ କେମିତି ତା ବାବା କେମିତି ହଇରାଣ କରୁଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ ଗଲି ଯେତେବେଳେ, ମୋତେ ଡରଉଛନ୍ତି। ଆଉ ବାପ ଝିଅ ବହୁତ ଉଠୁଛନ୍ତି, ଲେଟ୍ରେ ଉଠୁଛନ୍ତି ସେଦିନ। ଆଉ ମୁଁ ପଳେଇ ଆସିଲି ମୋର ପୂଜା କରିବା ପାଇଁ। ପୂଜା ପାଠ କରିସାରିଲେ ଯାଇକି ବାପ ଝିଅଙ୍କ କଥା ତାପରେ ବୁଝି ଭାବିକି ପଳେଇ ଆସିଲି। ଆଉ ପୁରୀ ଆମ ଉଠିଲେ ପୁଣି ସେ ଆଉ ମୋତେ ଛାଡ଼ିବନି କିଛି କାମ କରିବା ପାଇଁ। ଆଉ ମୁଁ ପୂଜା କରିଦେଲି। ପୂଜା କରିସାରିକି ଯାଇକି ତୁଳସୀ ଚଉରାରେ ମୋର ମୁରୁଜ ପକେଇଲି। ମୁରୁଜ ପକା ହୁଏ ଆମର ଏଠି ସବୁଦିନ, ମାନେ କିଛି ବି ଭଲ ଦିନ ହେଲେ ମୁଁ ତୁଳସୀ ଚଉରାରେ ଆଗେ ହେଉଛି ମୁରୁଜ ପକା ହୁଏ। ଆଉ ମୁଁ ପକେଇଲି ମୁରୁଜ ଜଲ୍ଦିରେ। ସେ ଏବେ ଉଠିଗଲାଣି, ପୁରୀ ଆମ କାନ୍ଦୁଛି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁରୁଜ ପକାରେ କାମ ସାରିଦେଲି। କାମ ସରିବା ପରେ ଆମର ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପୂଜା ହେବ, ସେ ବୋଉ ପୂଜା କରିବେ, ତାଙ୍କୁ ଯାଇକି ମୁଁ ସଜାସଜି କଲି। ଆଉ ଏବେ ପୂଜା ସରିଯାଇଛି। ଦେଖନ୍ତୁ ପୁରୀ ଆମ କେମିତି ହାଇ କରୁଛି, ଏବେ ନୂଆ ଡ୍ରେସ୍ ପିନ୍ଧି ପକେଇଛି। ଆଉ ଏବେ ପୁରୀ ଆମ ରେଡ଼ି ହେଇକି ପୁଣି ଗାଁ ବୁଲିବା ପାଇଁ ପଳେଇଲା ତା କାକାଙ୍କ ସାଙ୍ଗରେ।